ସରୁନି ସୁଭଦ୍ରା ଟେନସନ୍। ଭୋର 4ଟାରୁ ବ୍ୟାଙ୍କ ଆଗରେ ଲାଗୁଛି ଲମ୍ବା ଲାଇନ୍। ଭିଜୁଆଲ୍ସ ଆସିବ ଏବେ। ଏ ହେଉଛି ତେଲକୋଇର ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୃଶ୍ୟ। ଆପଣ ଦେଖନ୍ତୁ ଭଲ ଭାବରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାର ଦୃଶ୍ୟ। ବ୍ୟାଙ୍କ ଖୋଲିବା ପୂର୍ବରୁ ହିତାଧିକାରୀମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। କିଏ କେୱାଇସି ପାଇଁ ତ ଆଉ କିଏ ପାସବୁକ୍ରେ ଆଧାର ଲିଙ୍କ ପାଇଁ ବ୍ୟାଙ୍କ ଆଗରେ ଏଭଳି ଭିଡ଼ ଜମାଉଛନ୍ତି। ସୁଭଦ୍ରା ଟଙ୍କା ଗତ 17 ତାରିଖରେ କିଛି କିଛି ଖାତାକୁ ଆସିଛି, କିନ୍ତୁ ଅନ୍ୟମାନେ ଏହାର ଲାଭ ଉଠାଇବା ପାଇଁ ଏଭଳି ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ବ୍ୟାଙ୍କରେ ଭିଡ଼ ଲାଗି ରହୁଛି, ତାପରେ ବି ସମସ୍ୟାର ସମାଧାନ ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅସନ୍ତୋଷ ଦେଖାଦେବା ବି ସ୍ୱାଭାବିକ କଥା, କାରଣ ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଅନ୍ୟପଟେ ତେଲକୋଇରେ ଗୋଟିଏ ବ୍ୟାଙ୍କ ଥିବାରୁ ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ତେଲକୋଇର ବିଧାୟକ କହିଛନ୍ତି। ଶୁଣନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆମେ 8 ଦିନ ହେଲା ନା ଦୌଡ଼ିଲି ନା କେ I C ବହି ଯେତେବେଳେ ଚାଲୁଛି, ବହି ଯେତେବେଳେ ଦେଲାବେଳେ କହୁଛି ତୁମ ବହି ବନ୍ଦ ହେଇଯାଏ, ତୁମେ କେ I C form ଦିଅ। ଆମେ କେ I C form ଦେଲାବେଳେ ସେମାନେ ଯୋ ଭାରି କହୁଛେ, ପୁଣି ଆସିଲେ କହୁଛେ ଆଉ ଥରେ କେ I C form ଦିଅ। ଆମେ କ'ଣ 15 ଥର କେ I C form ଦେଇକିରି ଏଠିକି ଆସୁଥିବୁ? ଆମ ଦେହ ପା ଭଲ ନାହିଁ। ଆଜି 3 ଦିନ ହେଲାନି ଆମେ ଆସୁଛୁ। ଯଦି ଆମେ କେସି ଫର୍ମ ଗୋଟେ ବି ମାନେ ଦେଇପାରୁନି, କିଛି ନାହିଁ। ଆମେ ଆସୁଛୁ, ପୁଣି ଫେରି ଯାଉଛୁ। ସେଟା ପାଇଁ ବି ଆମକୁ ହଇରାଣ କରୁଛନ୍ତି। ଆମ ବହି ବି ଲକ୍ ହେଇଯାଇଛି, ଆମେ କିଛି ବି କରିପାରୁନି ଆଜ୍ଞା। ଆଉ ଆମେ ବି ଯଦି ବି ରହୁଛୁ, ଆମେ 4ଟା 5ଟା ପର୍ଯ୍ୟନ୍ତ ରହୁଛୁ। ଘର ଧୁରିଆ, ତାପରେ ଆଜ୍ଞା ଆମର ଜଙ୍ଗଲ ରାସ୍ତା, ଗାଡ଼ି ବି ସେଇ ଟାଇମ୍ରେ ପଳାଉଛି, ଆମେ କିଛି ବି କରି ବି ପାରୁନି। ଆମର ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଉଛି। ଯଦି ଆମର KYC form ନ ଦେବୁ, ତାହେଲେ ଆମର କୌଣସି ପଇସା ଉଠିପାରିବ ନାହିଁ। ତେଣୁ ଆଜି 5 ଥର ଆମେ ବାରମ୍ବାର ଆସିଲୁ। ଆମେ ତ 20, 25, 30 କିଲୋମିଟର ଆସୁଛୁ ଶିମିଳିପାଳରୁ। ତେଣୁ ଆମେ ତ ପଇସାଟା ପାଇଁ ବାର ବାର ଆସିଲା ବେଳେ କେତେ ଥର ତେଲ ପୋଡ଼ିକି ଗାଡ଼ି ଭଡ଼ା ଖର୍ଚ୍ଚ କରି ଆସିବୁ। ତେଣୁକରି ଇଏ ଗୋଟେ ଏ ଏରିଆର ଅଞ୍ଚଳର ଲୋକଙ୍କ ପାଇଁ ନିହାତି ଗୋଟେ ବଡ଼ ସମସ୍ୟା। ତେଣୁକରି ମୁଁ ଏଇ କଥାଟାକୁ ନେଇକରି ଆମ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେବି, ଆଉ ବ୍ୟାଙ୍କର ରିଜନାଲ୍ ମ୍ୟାନେଜର ତାଙ୍କ ସହିତ ବି କଥା ହେଇକିରି କେମିତିଆ ସର୍ଟ ଆଉଟ୍ କରିବି। ଆଗାମୀ ଦିନରେ କେମିତିଆ ବ୍ୟାଙ୍କର ଅଧିକ କାଉଣ୍ଟର ଖୋଲିବ, ସେଥିପ୍ରତି ମଧ୍ୟ ଆମେ କଥାବାର୍ତ୍ତା ମାଧ୍ୟମରେ ଆଲୋଚନା କରି ତା'ର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।